ମୁଁ କେଶବ ଚନ୍ଦ୍ର ଶତପଥୀ ଠାକୁରଗଡ଼ ଲକ୍ଷ୍ମୀ ବଜାର ଲକ୍ଷ୍ମୀ ମଣ୍ଡପର ପୂଜକ। ତେଣୁ ଆମର ତିନି ବେଳା ରୀତିନୀତି ଚାଲୁଛି। ସକାଳ ବେଳା ଆଳତି, ଉପର ବେଳା ମଧ୍ୟାହ୍ନ ସମୟରେ ଆମର ମାଙ୍କର ଅନ୍ନ ନୈବେଦ୍ୟ, ଆଉ ସନ୍ଧ୍ୟା ସମୟରେ ଆଳତି ଭୋଗ ବାଲ୍ୟ ଭୋଗ ଚାଲିଛି। ଆମର କୋଭିଡ କଟକଣା ଭିତରେ ଠାକୁରଙ୍କ ନୀତିନୀତି ଠିକ୍ ସମୟରେ ଠିକ୍ ବେଳାରେ ସମ୍ପନ୍ନ ହେଉଛି। ଆଉ କୌଣସି ବିଶୃଙ୍ଖଳା ଘଟୁନି, ଶୃଙ୍ଖଳ ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଠାକୁର ଲକ୍ଷ୍ମୀ ବଜାରରେ ଦୀର୍ଘ 53 ବର୍ଷ ହେଲା ଲକ୍ଷ୍ମୀନାରାୟଣଙ୍କର ପୂଜା ଅନୁଷ୍ଠିତ ଚାଲିଛି ଏବଂ ବହୁତ ଆଡ଼ମ୍ବର ପୂର୍ଣ୍ଣ ସହରରେ ଚାଲିଥିଲା। କିନ୍ତୁ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲାଣି ବୁଝୁନି କି ଠାକୁରଙ୍କୁ ଦର୍ଶନ ପାଉନଥିଲେ। ଏହି ବର୍ଷ ଲୋକଙ୍କୁ ଟିକେ ଦର୍ଶନ ପାଉଛନ୍ତି ଏବଂ ଠାକୁରଙ୍କ ଅନ୍ନପ୍ରସାଦ ଚାଲିଛି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁ ନାହିଁ। ତେଣୁ ଆମେ କମିଟି ବା ଆମ ବଜାର ତରଫରୁ ଆମେ ବହୁତ ବା ଅଞ୍ଚଳବାସୀ ବହୁତ ଦୁଃଖିତ। ବୋଧେ ଠାକୁରଗଡ଼ ଲକ୍ଷ୍ମୀ ପୂଜା କମିଟିର ଜଣେ ସକ୍ରିୟ ସଭ୍ୟ। ଆମର ଏଇଟା ହେଲା 53ତମ ପୂଜା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ କୋଭିଡ଼ କଟକଣା ଯୋଗୁଁ ଦର୍ଶନାର୍ଥୀ ଟିକେ ଦର୍ଶନ କରିବା ପାଇଁ ସୁଯୋଗ ବିଶେଷ ପାଉନାହାନ୍ତି। ଆଉ ଆମ ମାନେ ବହୁତ ଜାକଜକ ବିଗତ ବର୍ଷମାନଙ୍କ ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ କୋଭିଡ଼ କଟକଣା ଯୋଗୁଁ ବହୁତ ଲୋକ ମାନେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଅଛି। ଭୋଗ ପ୍ରଶାସନ ଅଧିକ ହିସାବରେ ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନ ବି ବନ୍ଦ ଅଛି।